ରାମ ନାମ ଭଳି ପବିତ୍ର ମନ୍ତ୍ରକୁ ହୃଦୟର ସହ ଜପିବା କଥା, କିନ୍ତୁ ଏମାନେ ଶଳା ଗାଣ୍ଡି ମାରି ସାରିଲେଣି। ପୁଷ୍ପା ଷ୍ଟାଇଲରେ ନା ନା, ଆହୁରି ଆଗକୁ ଦେଖ, ଆଗକୁ ଦେଖ କ'ଣ ହେଉଛି। वाह क्या सीन है, वाह क्या सीन है। ଆରେ ଭାଇ ଭଉଣୀ ମାନେ, ଏମିତି ଯଦି ଡ୍ୟାନ୍ସ କରିବାର ଅଛି ନା, ଏ ପାର୍କକୁ ଯାଇ କର, ଏ ହୋଟେଲରେ ଯାଇ କର। ଏ ରାମ ନାମରେ ଏମିତି ଡ୍ୟାନ୍ସ ଚଳିବନି। ଭଗବାନଙ୍କ ସଂସ୍କୃତି ପରମ୍ପରାକୁ ତମେ କଷ୍ଟ କରିଦେବ।